नमस्कार ସାଙ୍ଗମାନେ ସବୁଦିନ ପରେ ସକାଳୁ ଉଠି ଆଜି ପୁଣି ମୋ ନିଜ ନିତ୍ୟକର୍ମ ସାରି ଛୁଆ ପାଇଁ ଏଠି ଟିକେ ଘିଅ ମାରି ବ୍ରେଡ଼୍ ସେକିଥିଲି। ସେ ଟିଫିନ୍ ନେବ କହିଲା। ସେ କାଲି ପାଖରୁ କହିଲା ମାମା ମୋତେ ବ୍ରେଡ଼୍ ଦେବୁ। ଆଉ ଖାଲି ବ୍ରେଡ଼୍ ସିଏ ଖାଇବ, ଆଉ କିଛି ପକେଇଲେ ଖାଇବନି। ପୁଣି ତାକୁ ଏଠି ଛତୁଆ ଟିକେ ଖୁଆଇକି ସ୍କୁଲ ପଠେଇ ଦେଇକି ଆଜି ଗୋଟେ ନୂଆ ଜୁସ୍ ବନେଇଛି ହେଲା, ମାନେ ଗ୍ରୀନ୍ ଲିଭ୍ସର ଗ୍ରୀନ୍ କଲର୍ ଜୁସ୍ ଯାକୁ କହିପାରିବେ ବି। ସବୁଦିନ ରେଡ଼୍ ପିଏ, ଆଜି ଗ୍ରୀନ୍। ତୁଳସୀ ପତ୍ର, ପୋଦିନା ପତ୍ର ଆଉ ଆମର ବେଲପତ୍ର, ଭୃସୁଙ୍ଗା ପତ୍ର ତା ସାଙ୍ଗେ ଟିକେ ମହୁ ମିଶାଇଦେଲି। ଏଠି ରାତିରେ ବତୁରେଇ ରଖିଥିଲି ଇସବଗୋଲ ଭୁସିକୁ, ମିଶିରି ଆଉ ଗନ୍ଧକତିରା, ଆମର ହେଉଛି ଚିଆ ସିଡ୍ସ। ତାକୁ ଟିକେ ଫେଣ୍ଟାଫେଣ୍ଟି କରିଦେଇକି ହଜବେଣ୍ଡଙ୍କ ପାଇଁ ଗୋଟେ ଗ୍ଲାସ୍, ମୋ ମୋର ଗୋଟେ ଗ୍ଲାସ୍ ପିଇଦେଲି। କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ପିଇଲା ତ ମୁଁ ଟିକେ ହେଲ୍ଥ କନସିୟସ୍, ତ ସେଥିପାଇଁ ଟିକେ ଏଗୁଡ଼ା ସବୁ କରିକି ପିଏ ଆଉ ମୋତେ ଭଲ ଲାଗେ। ଆଉ ଦେହ ବି ଟିକେ ଖରାପ ହେଉଛି ବୋଲି ସବୁ କରେ। ତାପରେ ଗାଧୋଇ ଆସିକି ଚୁଡ଼ା ସନ୍ତୁଳା ଟିକେ ଖାଇଦେଲି। ନେକ୍ସଟ ଭିଡ଼ିଓ ଦେଖା ହବା, ରହିଲି, ବାଏ।